ରାମଚନ୍ଦ୍ର ବେହେରା 2 ନଭେମ୍ବର 1945 କେନ୍ଦୁଝର ଜିଲ୍ଲାର ଘଟଗାଁ ନିକଟସ୍ଥ ବରାହାଟିପୁରା ଗାଁରେ ଜନ୍ମିତ ଜଣେ ଓଡ଼ିଆ ଲେଖକ, ଔପନ୍ୟାସିକ ଓ ନାଟ୍ୟକାର। ଅନେକ ସାଧାରଣ ଘଟଣା ଓ ଚରିତ୍ରରେ ଲୁଚି ରହିଥିବା ଦାର୍ଶନିକ ଓ ପ୍ରତୀକାତ୍ମକ ବିଶ୍ଳେଷଣ, ସମବେଦନା ଓ ମନନଶୀଳତାକୁ ନିଜର ରଚନା ମାଧ୍ୟମରେ ସେ ପ୍ରକାଶ କରିଛନ୍ତି। ଜନ୍ମସ୍ଥାନ କେଉଁଝର, ବୃତ୍ତି ଅଧ୍ୟାପନା, ଭାଷା ଓଡ଼ିଆ, ଜାତୀୟତା ଭାରତୀୟ, ଶିକ୍ଷା ସ୍ନାତକୋତ୍ତର ଇଂରାଜୀ PhD, ଶିକ୍ଷାନୁଷ୍ଠାନ ରେଭେନ୍ସା ମହାବିଦ୍ୟାଳୟ, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ। ଶୈଳୀ ଆଧୁନିକ କ୍ଷୁଦ୍ରଗଳ୍ପ, ଉପନ୍ୟାସ, ନାଟକ। ବିଷୟ ନାଟକ, ଗପ, ଏକାଙ୍କିକା। ପୁରସ୍କାର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ରାମଚନ୍ଦ୍ର ରେଭେନ୍ସା ମହାବିଦ୍ୟାଳୟ ଓ ବନାରସ ବିଶ୍ୱବିଦ୍ୟାଳୟରୁ ଇଂରାଜୀ ଅଧ୍ୟୟନ କରି 1969 ମସିହାରେ କେନ୍ଦ୍ରାପଡ଼ା କଲେଜରେ ଅଧ୍ୟାପକ ଭାବେ ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ। ତାଙ୍କ ପ୍ରଥମ ଗଳ୍ପ ବିଶେଷ ସୂର୍ଯ୍ୟର ବହ୍ନି ପ୍ରକାଶ ପାଇଥିଲା 1971 ନଭେମ୍ବର ମାସରେ ନବରବି ପତ୍ରିକାରେ। ପତ୍ରିକାର ସମ୍ପାଦକ କଣ୍ଡୁରି ଚରଣ ଦାସଙ୍କ ଠାରୁ ରାମଚନ୍ଦ୍ରଙ୍କୁ ମିଳିଥିଲା ଏକ ପ୍ରଶଂସାମୂଳକ ଚିଠି। ସେ ଚିଠିରେ ଥିଲା ରାମଚନ୍ଦ୍ରଙ୍କ ପାଇଁ ପ୍ରେରଣାର ସ୍ରୋତ। ତାପରେ ସେ ବରାବର ଲେଖି ଚାଲିଲେ ଗଳ୍ପ। 1976 ମସିହାରେ ଅଗ୍ରଦୂତ ପ୍ରକାଶନ ଦ୍ୱାରା ତାଙ୍କର ପ୍ରଥମ ଗଳ୍ପ ଗ୍ରନ୍ଥ ଦ୍ୱିତୀୟ ଶ୍ମଶାନ ପ୍ରକାଶିତ ହୋଇଥିଲା। 31 ମଇ 2010ରେ ଓଡ଼ିଶା ସାହିତ୍ୟ ଏକାଡେମୀ ସଭାପତି ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ତାଙ୍କର ଉପନ୍ୟାସ ଗୁଡ଼ିକ ହେଲା ଅଭିନୟର ପରିଧି 1991, ମୁକ୍ତିର ରୂପରେଖ 1993, ଧୂସର ସୂର୍ଯ୍ୟାସ୍ତ 1996, ମୁଁ ଫେରି ଆସିଛି 1997, ମନିକା ଏବେ କେଉଁଠି 2000, ଦୁଆର ଟପିଲେ ବାଟ 2000, କିପରି ନିଆଯାଏ ନିଷ୍ପତ୍ତି 2002, ପାଦତଳର ମାଟି 2003, ରାତିର ଶେଷ ପୃଷ୍ଠା 2006, ଚିହ୍ନା ଅଚିହ୍ନା 2009, ମରୀଚିକାର ମହକ 2009, ନିଖୋଜ ଅପରାଧୀ 2009, ଏଇଠି ଆକାଶ 2012।